ଜିହ୍ୱା ଲହ ଲହ କରିଲୋ ବଉଳ କାଳିକା ପିଇବେ ରକ୍ତ। ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ। ଭୈରବୀ ଡାକ ଦେଲାଲୋ ବଉଳ ଜାଣ ଏ ଅଳପ ଦିନେ। ମାଳିକା ବଚନ ନ ହୋଇବ ଆନେ ଦେଖୁଥିବୁ ଦୁଇ ନୟନେ। ଆକାଶୁ ବର୍ଜ୍ୟ ପଡ଼ିବଲୋ ବଉଳ ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। 7 ଦିନ ଯେ ଅନ୍ଧାର ହୋଇବ ସୂର୍ଯ୍ୟ ନ ହୋଇବ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା। ଗ୍ରାମ ହେବ ମଡ଼ା ଭୂଇଁଲୋ ବଉଳ ଯୋଗ୍ନିଗଣ ଯିବେ ଘେରି। ମଡ଼ ମଡ଼ କରି ହାଡ଼ ଚୋବାଇବେ ଦେଶେ ହେବ ହତ ସରି। କୃଷି ହେବା ଗୋରୁ ଚରାଇଲୋ ବଉଳ ଚାଷୀ ମୁଣ୍ଡ କୋଡ଼ି ହେବ। ଧାନ ଚାଉଳ ଯେ ପୋଷେ ନ ମିଳିବ ଅନାହରେ ମରୁଥିବ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଜିହ୍ୱା ଲହ ଲହ କରିଲୋ ବଉଳ କାଳିକା ପିଇବେ ରକ୍ତ। ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଜିହ୍ୱା ଲହ ଲହ କରି କାଳିକା ମାନେ ପିଇବେ ସବୁ ରକ୍ତ। ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ ଏବଂ ସମସ୍ତେ ଭୋକିଲାରେ ବୁଲୁଥିବେ। ଚାରିଆଡ଼େ ଭୈରବୀ ଡାକ ଦେଉଥିବ। ଭୈରବୀ ଡାକ ଦେଲାଲୋ ବଉଳ ଜାଣ ଏ ଅଳପ ଦିନେ। ମାଳିକା ବଚନ ନ ହୋଇବ ଆନ ଦେଖୁଥିବୁ ଦୁଇ ନୟନେ। ଭୈରବୀ ଡାକ ଚାରିଆଡ଼ ହାହାକାର କରିକି ଡାକୁଥିବ ଏବଂ ସମସ୍ତଙ୍କ ଦୁଆର ଯାଇ ଠକ୍ ଠକ୍ କରୁଥିବ। ମାଳିକା ବଚନ ନ ହୋଇବ ଆନ ଦେଖୁଥିବୁ ଦୁଇ ନୟନ। ମାଳିକା ବଚନ କେବେ ଭୁଲ ହେବ ନାହିଁ। ମାଳିକା ବଚନ ସବୁବେଳେ ଠିକ୍। ଆକାଶୁ ବର୍ଜ୍ୟ ପଡ଼ିବଲୋ ବଉଳ ଜାଳିଦେବ ଭୂମଣ୍ଡଳ। ଆକାଶରୁ ବର୍ଜ୍ୟ ମାନେ ଘଡ଼ଘଡ଼ି ସବୁ ପଡ଼ୁଥିବ। ଘଡ଼ଘଡ଼ି ବିଜୁଳି ସବୁ ପଡ଼ୁଥିବ। ମଣ୍ଡଳ ସବୁ ପୋଡ଼ିଦେବ, ପାଉଁଶରେ ପରିଣତ କରିଦେବ। ଶ୍ରୀଜଗନ୍ନାଥଙ୍କର ଚାନ୍ଦୁଆରେ ବି ନିଆଁ ଲାଗିଯିବ। 7 ଦିନ ଯେ ଅନ୍ଧାର ହୋଇବଲୋ ବଉଳ ସୂର୍ଯ୍ୟ ନ ହୋଇବ ଦେଖା। 7 ଦିନ 7 ରାତି ଅନ୍ଧାର ହେବ ଏବଂ ସୂର୍ଯ୍ୟଙ୍କୁ ଆମେ ବି ଦେଖିପାରିବା ନାହିଁ। ଚାରିଆଡ଼ ସବୁ ଅନ୍ଧାର ହୋଇପଡ଼ିବ ଏବଂ ଚାରିଆଡ଼େ ପଶୁ ବୁଲିବେ। ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା। ଶୃଗାଳ କୁକୁର ଘରେ ସମସ୍ତଙ୍କର ପଶିଯିବେ ଏବଂ ସମସ୍ତଙ୍କୁ ଛିନ୍ନ ବିଚ୍ଛିନ୍ନ କରି ଖାଇଯିବେ। 7 ଦିନ 7 ରାତି ଅନ୍ଧାର ହେଲେ ପଶୁ ପକ୍ଷୀମାନେ ଘରେ ସବୁ ପଶିଯିବେ, ବାସ କରିବେ। ଗ୍ରାମ ହେବ ମଡ଼ା ଭୂଇଁଲୋ ବଉଳ ଯୋଗ୍ନିଗଣ ଯିବେ ଘେରି। ଗ୍ରାମ ହେବ ମଡ଼ା ଭୂଇଁ, ମଶାଣି ସମାନ ପାଲଟିଯିବ। ଗାଁ ମଶାଣି ସମାନ ପାଲଟିଯିବ। ଯୋଗ୍ନିଗଣ ଯିବେ ଘେରି। ରାକ୍ଷାସୁଣୀମାନେ ସମସ୍ତେ ଚାରିଆଡ଼େ ଭିଡ଼ିଯିବେ। ମଡ଼ ମଡ଼ କରି ହାଡ଼ ଚୋବାଇବେ ଦେଶ ହେବ ହତ ସରି। କୃଷି ହେବା ଗୋରୁ ଚରାଇଲୋ ବଉଳ ଚାଷୀ ମୁଣ୍ଡ କୋଡ଼ି ହେବ। ଧାନ ଚାଉଳ ଯେ ପୋଷେ ନ ମିଳିବ ଅନାହାର ମିଳୁଥିବ। ଅନାହାରରେ ଭୋକ ଉପାସରେ ସମସ୍ତେ ମରିଯାଉଥିବେ। ପିଇବାକୁ ପାଣି ମଧ୍ୟ ମିଳିବ ନାହିଁ। ଧାନ ଚାଉଳ ଯେ ପୋଷେ ନ ଅଣ୍ଟିବ। ସାଧୁ ବୈଷ୍ଣବ ମିଳିବେ ମଦ ବେଶ୍ୟା ପଶେ ସାର କରିବେଲୋ ଯାଇ ଫୁଲ। ହଇଜାରେ ଯେ ମରିବେ ବହୁ ଅନ୍ୟାୟ ହୋଇବେ ଭୂମିକମ୍ପ ଘଡ଼ଘଡ଼ି ହୋଇବଲୋ ଯାଇ ଫୁଲ। ତୋଫାନ ପ୍ରବଳ ହେବ ବଡ଼ ଦେଉଳୁ ପଥର ଖସୁଥିବ ଥରକୁ ଥରଲୋ ଯାଇ ଫୁଲ। ଦେଖିବ ନେତ୍ରରେ ପଣ୍ଡା ପଢ଼ିଆରୀ ମାତି ବେଶ୍ୟାଙ୍କ ସଙ୍ଗତେ କାଟିବୁ ରାତିଲୋ ଯାଇ ଫୁଲ। କାଳ ଖଡ଼୍ଗ ତାଙ୍କୁ ଶାସ୍ତି ନବ କୋଟି ଯେ କାନ୍ତିନି ଘଟିକରେ ଧାଇଁ ଆସିବେ ପୁଣିଲୋ ଯାଇ ଫୁଲ। ଘୋଟିଯିବ ସେ ମେଦିନୀ ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥରଲୋ ଯାଇ ଫୁଲ। ଭୂମିକମ୍ପ ଘଡ଼ଘଡ଼ି ହୋଇବ ବୋଲି ଅଚ୍ୟୁତାନନ୍ଦ ଏଠାରେ କହିଛନ୍ତି। ବଡ଼ ଦେଉଳୁ ପଥର ଥରକୁ ଥର ଖସୁଥିବ, ସମସ୍ତେ ନିଜ ନିଜ ଆଖିରେ ଦେଖୁଥିବେ କିନ୍ତୁ କେହି କିଛି କରିପାରୁନଥିବେ। ପଣ୍ଡା ପଢ଼ିଆରୀ ମାତି ବେଶ୍ୟାଙ୍କ ସଙ୍ଗତେ କାଟୁଥିବେ ରାତିଲୋ ଯାଇ ଫୁଲ। ପଣ୍ଡା ପଢ଼ିଆରୀମାନେ ବେଶ୍ୟାମାନଙ୍କ ସାଙ୍ଗରେ ରାତି କାଟୁଥିବେ ବୋଲି ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି।